આજે ક્ષુદ્ર ભીડે જેઓ શક્તિશાળી તંત્રુક્ત દ્રવ્ય আপোনালোক কেৱল আপোনাৰ পাখে ৰখত এই আপোনালোক জীৱনৰ প্ৰত্যেক ক্ষেত্ৰতে তীব্ৰ সফলতা প্ৰাপ্তি আপোনাৰ চঢ়িকিৰি কথাবাৰ কৰিব দূৰ কথা আখি উঠাইকি আপোনালোকে নাই আপোনাৰ মৈত্ৰীতাৰ সম্পৰ্ক যিভাৱ ভাৱে দূৰীভূত কৰিবত্ৰু আপোন যথেষ্ট দূৰতাৰে ৰখিব আপোনাৰ ধন বৃদ্ধি কৰিব সকলো ইচ্ছা পূৰ্ প্ৰেম প্ৰণয় বাহ আদি মাংগলিক ক্ষেত্ৰত সুৰুখুৰুৰেপাদিত কৰব এই দ্ৰব্যটি আপোনাৰ শনিগ্ৰহৰ কাৰকত্বৈ আপোনাক আকস্মিক ধন প্ৰাতি হ'ব যে আকস্মিক ভাৱে চাকি প্ৰাতি ব্যৱসায় বাণিজ্যৰ উন্নতি এইভাৱ ধন বৃদ্ধিৰ আকস্মিকতা আপোনাৰ জীৱনত পৰিলক্ষিত কৰি পাৰিব এতিসহ আপোনাৰ যেতিয়া শত্ৰুগোষ্ঠী অতি খল প্ৰকৃতিৰ দুৰ্জন ব্যক্তি অতি সুয যাখে পাৰস্তাইকি ৰখাব এই ତନ୍ତ୍ରୁକ୍ତ ଦ୍ରବ୍ୟଟିକୁ ଆପଣମାନେ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିବେ ଯେହେତୁ ଏହା ସର୍ବତ୍ର ବିଦ୍ୟମାନ ଯେଉଁ ଅଳ୍ପ କେଜଣ ବ୍ୟକ୍ତି ଏହାର ଉପରେ ଜାଣିଛନ୍ତି ତ ଏହାର ସତ୍ୟତା ସେମାନେ ଉପଲବ୍ଧି କରିସାରିବେଣି ମାତ୍ର ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅନ୍ଧାରରେ ଅଛନ୍ତି ଏହି ସରଳ ସହଜ ସୁଲଭ ଜିନିଷଟିର ତନ୍ତ୍ରୁକ୍ତ ବ୍ୟବହାର କରିପାରିନାହାନ୍ତି ସେମାନଙ୍କର ଆଖି ଏହି ଭିଡ଼ିଓ ଖୋଲିଦେବ ନିଶ୍ଚିତ ଭାବରେ ଆପଣମାନେ ନିଜର ଆଖପାଖରୁ ଏହାକୁ ସଂଗ୍ରହ କରନ୍ତୁ ଏବଂ ଜୀବନକୁ ପ୍ରତ୍ୟେକ କ୍ଷେତ୍ରରେ ସାଫଲ୍ୟ କରନ୍ତୁ ଏହା ଏହି ଭିଡ଼ିଓର ଉଦ୍ଦେଶ୍ୟ ତେବେ ଏହାରି ଉପରେ ଅଧିକ କିଛି ବିବରଣୀ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣମାନଙ୍କର ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଥାଏ ତେବେ ଚ୍ୟାନେଲ୍ କଡ଼ରେ ଥିବା ଲାଲ୍ କଲରର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ବେଲ୍ ଆଇକନୁ କ୍ଲିକ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି চেনেল টি সব্স্ৰাইব কৰি নি আমি যেতিয়া এইভাৱে ভিডিঅ' আপোনালোকৰ সেৱাৰে পোষ্ট কৰিবৰ নোটিফিকেশ্যন আপোনাৰ সৰ্বপ্ৰথম পহঁচিব সেই সবুকু আপোনাক অত্যন্ত সহজে প্ৰাপ্ত কৰি কিছু জ্ঞান আহৰণ কৰি পাৰিব তে ফ্ৰেণ্ডছ এব আচোন নজৰ পকেবা এই সহজ সৰল বস্তুটি ক' যা মাধ্যমৰে কি আমি এই সমস্ত লাভ পাই পাৰিবা কে আম উপ চঢ়িকি কথা বাৰ্তা কৰিব দূৰৰ কথা আম পাওঁ ଯଥେଷ୍ଟ ଦୂରତା ଅବଲମ୍ବନ କରି ରହିବ ଏବଂ ମୈତ୍ରୀତାର ସମ୍ପର୍କକୁ ଦୃଢ଼ୀଭୂତ କରିବା ସହ ଜୀବନରେ ଧନ ବୃଦ୍ଧି ପ୍ରେମ ପ୍ରଣୟ ବିବାହକୁ ସଫଳ କରାଇବ ଏବଂ ଯଦି ସେହିଭଳି ଶାରୀରିକ ଅସୁସ୍ଥତା ଚାଲିଛି ମଧ୍ୟ ତାହା ମଧ୍ୟ ଆମମାନଙ୍କୁ ସୁଧାର ବାଟକୁ ଆଣିବ ଆପଣମାନଙ୍କର ଏହି ତନ୍ତୁକ୍ତ ଦ୍ରବ୍ୟ তিনি গোটেই দ্ৰব্যৰ সমিশ্ৰণৰে আপোনাক প্ৰস্তুত কৰিব পাৰিব এই তিনি গোটেই দ্ৰব্য মধ্য আপোনাৰ প্ৰথম দ্ৰব্যটো হ'ল কলা লুণ ব্লা চল্ট এই কলা লুণু আপোনাৰ পাখে থোৱা যে কোনো পূজা সামগ্ৰী দোকানুৰু সংগ্ৰহ কৰি পাৰিব তেজৰাত দোকানুৰু সংগ্ৰহ কৰি বণিয়া যিমান চেৰমূলিকা ৰখি সেই সংগ্ৰহ কৰি পাৰিব প্ৰথমে কলা লুণক সংগ্ৰহ কৰোঁ এই কৰা লুণৰ এক তীব্ৰ তন্ত্ৰুক্ত প্ৰভৃতি ৰ এভল মাত্ৰ শক্তিশালী কৌশি পূজা পাঠৰ আৱশ্যক হু নাই কেৱল আপোনাৰ ইয়াক ক্ৰয় কৰি আনিব মাত্ৰ হি ই চমৎকাৰিটা ইয়ে দেখাই থাকে যদি আপোনালোকৰ গৃহৰে সেইভুলি কৌশল অশান্তি চলিছে সবুৰে কলিতকৰাল চলি কেত্ৰেও বা কৌণি গ্ৰাহীক বন্ধন হেতু হও আপোন গৃহৰে ଭୂତପ୍ରେତାଦି ପିସାଚମାନେ ଲୀଳା କରୁଛନ୍ତି ବାସ୍ତୁଦୋଷ କାରଣରୁ ସବୁବେଳେ ଗୃହର ଅବନତି ଘଟି ଚାଲିଛି ଅଶାନ୍ତି ଭରିକି ରହିଛି ଗୋଟେ କାମ କରିବେ ଗୋଟେ କାଚ ଗ୍ଲାସରେ ଅଳ୍ପ କିଛି ପାଣି ଆଣିବେ ସେଥିରେ କଳା ଲୁଣକୁ ଆପଣମାନେ ପକାଇ ଦିଅନ୍ତୁ ଏବଂ ଗୃହର ସବୁଠାରୁ ନିର୍ଜନ ଜାଗା ଯେଉଁଠିକି ସବୁବେଳେ ଗଲେ ଚିଡ଼୍ ଚିଡ଼୍ ଲାଗେ ଏବଂ ଟିକେ ଆପେକ୍ଷିକ ଅନ୍ଧାରୁଆ ଜାଗା ହେଇଥିବ ଏହିଭଳି ଜାଗାରେ ଆପଣମାନେ ଯେକୌଣସି ଶନିବାର ଦିନ ଏହି ଗ୍ଲାସ୍ଟିକୁ ଯେଉଁଥିରେ ଆପଣଙ୍କର ପାଣି ଅଛି ଏବଂ କଳା ଲୁଣ ଖଣ୍ଡେ ପକାଇଛନ୍ତି ତାକୁ ଥୋଇ ଦେଇକି ଆସନ୍ତୁ ଏବଂ ତା'ର ପରଦିନ ସକାଳୁ ଏହାକୁ ଆପଣମାନେ ବାସି ମୁହଁରେ ଦାନ୍ତ ନ ଘଷିକିରି ଏହି ଗ୍ଲାସ୍ର ଥିବା ପାଣି ଏବଂ ସେ କଳା ଲୁଣକୁ ଆପଣ ଯଦି ଗୃହର ଦକ୍ଷିଣ ପଟକୁ ନେଇକରି ଫିଙ୍ଗି ଦେଇ ଆସୁଛନ୍ତି ତେବେ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ଯଦି କୌଣସି ଦୁଷ୍ଟ ଶତ୍ରୁ ବା ତାନ୍ତ୍ରିକ ନେଗେଟିଭ୍ ଏନର୍ଜିକୁ ପ୍ରବେଶ କରିଥାନ୍ତି ତାହା ମଧ୍ୟ ବିନଷ୍ଟ ହୋଇଥାଏ ଗୃହରେ ଶାନ୍ତି ବିରାଜମାନ କରିବା ସହ ଗୃହର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଥାଏ ଗୃହର ସଦସ୍ୟମାନଙ୍କ ଭିତରେ ଶାନ୍ତି ମୈତ୍ରୀ ବଜାଇ ରହିଥାଏ ଏଥିସହ ଯଦି କୌଣସି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ କଳହ ଲାଗି ରହୁଛି ଏବଂ ଦାମ୍ପତ୍ୟ ମଧୁରତା ରହୁନାହିଁ ତେବେ ସେହି ସ୍ୱାମୀ ସ୍ତ୍ରୀମାନେ ଯେଉଁ ବେଡ଼୍ରୁମ୍ରେ ରହୁଛନ୍ତି ସେହି ବେଡ଼୍ରୁମ୍ର ବେଡ଼୍ ତଳେ ଯଦି ଗୋଟିଏ କାଚ ପାତ୍ର ମଧ୍ୟରେ ସୈନ୍ଧବ ଲବଣ ଏବଂ ଆଠ ଗୋଟି ଲବଙ୍ଗକୁ ରଖିଦେଉଛନ୍ତି ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ମଧୁରତା ଭରି ଯାଇଥାଏ যদি কৌশে তৃতীয় ব্যক্তি এই পশিক সম্পর্ক অলগা করায় সে তৃতীয় ব্যক্তি সবদিন পই আউট হয়ে যাই এবং তার কলা কর্মী শাস্তি পায় স্বামী স্ত্রী মধ্যে দাম্পত্য মধুরতা লাগে এবং এই কলা লুণকু যদি মানে কোনসি এক টিল পাত্রের ভরি এবং সেতিরে অল্প জিরা রক্ষি এই দুই জিনিসক যদি আপনকর গৃহর পূর্বপট লগাই রুমান তবে আপনকর গৃহরে ধন বৃদ্ধি হয়ে থাকে আকস্মিক ইচ্ছাপূর্তি ঘটি থা যা আপন মান জীবনের চাহুমান তা পরিপূর্ণ হওয়াপি আপনার বিভিন্ন প্রকার রাস্তা খোলিযাই এইভাবে ভাবে কলা লুণের অনেক তন্ত্রুক্ত শক্তিশালী প্রবৃতি অ্যাঁ জীবন ভিতরে সামিল করা চাইলে আপনার যথেষ্ট উন্নতি পরিলক্ষিত করে আপনার এই যে শক্তিশালী পদার্থটি প্রস্তুত করবে এর প্রথম জিনিস আপনার সংগ্রহ করবে কলা লুণ এবং এর পরবর্তী জিনিস আপনার সংগ্রহ করবে কলা খসা যাকি আপোনাৰ ৰবি সামগ্ৰী বক্ৰেতা মানে পাখে মিলিব তেজৰাতি দোকান কলা খচা বা কলা ৰাশি আপোনাৰ মাত্ৰ আঠ গোটেই কলা ৰাশি বা কলা খচা দৰকাৰ তাক তিল কৰি থাকে তই তিল মঞ্জি হ' খা মঞ্জি হ' কি ৰাশি মঞ্জি হও আপোন এই আঠ গোটেই সংগ্ৰহ কৰোঁ ইৰ দিয় সামগ্ৰী ଏବଂ ତୃତୀୟ ସାମଗ୍ରୀ ଆପଣଙ୍କର ଯାହା ଆବଶ୍ୟକ ହେବ ତାକୁ ସେୟାର କରିବା ପୂର୍ବରୁ ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ପ୍ରଦାନ କରିଦିଏ ଯେଉଁମାନଙ୍କର ଜୀବନରେ ଶତ୍ରୁମାନେ ପ୍ରାବଲ୍ୟ ହୋଇକି ରହିଛନ୍ତି ତାଙ୍କୁ ନା ବଞ୍ଚେଇ ଦେଉଛନ୍ତି ନା ମାରିଦେଉଛନ୍ତି ସବୁବେଳେ ଦିନ ରାତି ହଇରାଣ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆଳରେ ସେମାନଙ୍କର ପିଛା ଲାଗିଛନ୍ତି ଯଦି ଆପଣ ଶତ୍ରୁଙ୍କୁ ଦମିତ କରି ରଖିବା ପାଇଁ ଚାହାନ୍ତି ତେବେ ଆପଣ ଏ ଯେଉଁ ଅରଖ ଗଛର ପାଚିଲା ଫଳରୁ ଯେଉଁ ସୂତା ବାହାରେ ସେ ସୂତାକୁ କିଛି ସଂଗ୍ରହ କରିବେ ଭାଙ୍ଗ ପତ୍ର ଯାହାକି ଆପଣଙ୍କର ଭାଙ୍ଗ ଯେଉଁମାନେ ବିକ୍ରୟ କରନ୍ତି ସେମାନଙ୍କ ପାଖରୁ ସଂଗ୍ରହ କରିବେ ଏବଂ କଳା ଲୁଣ ଏହାକୁ ଆପଣ ଚୂର୍ଣ୍ଣ କରିନେବେ ଆପଣ ଏଇ ତିନୋଟି ଜିନିଷକୁ ମିଶ୍ରଣ କରିକିରି ଏକ ସଳିତା ପ୍ରସ୍ତୁତ କରିବେ ଭାଙ୍ଗ ପତ୍ରକୁ ଗୁଣ୍ଡ କରିବେ କଳା ଲବଣକୁ ଗୁଣ୍ଡ କରିବେ ଏବଂ ଏହି ଅର୍ହ ଗଛର ଆକଲା ଫଳର ସୂତାକୁ ଆପଣମାନେ ଏହିଭଳି ଭାବରେ ତିନୋଟି ଦ୍ରବ୍ୟକୁ ମିଶାଇକରି ଗୋଟିଏ ସଳିତା ପ୍ରସ୍ତୁତ କରିବେ ଗୋଟିଏ ଦ୍ୱୀପ ଆଣିବେ ଯେଉଁ ଦ୍ୱୀପରେ କି ଆପଣମାନଙ୍କର ସୋରିଷ ତେଲ ରଖିକରି ଯେକୌଣସି ଶନିବାର ଦିନ ଆପଣ ଯଦି ଅପରାହ୍ନରେ ଆପଣ ନେଇକରି ଦକ୍ଷିଣ ଦିଗକୁ ମୁହଁ କରିକିରି ବସିକିରି ଏବଂ ଦ୍ୱୀପର ଶିକ୍ଷାକୁ ସେଇ ଦକ୍ଷିଣ ଦିଗକୁ ରଖିକରି ଏହାକୁ ପ୍ରଜ୍ଜଳିତ କରୁଛନ୍ତି ଏବଂ ଶତ୍ରୁର ନାମକୁ ସେଇଠି ମନେ ମନେ ଆଠ ଥର ସ୍ମରଣ କରୁଛନ୍ତି ତ ଶତ୍ରୁଟି ସବୁଦିନ ପାଇଁ ଆପଣଙ୍କର ଜୀବନ ରାସ୍ତାରୁ ଦୂରେଇବା ସହ ତା'ର କଲାକର୍ମର ଶାସ୍ତି ପାଇଥାଏ ଆପଣମାନେ ଏହି କ୍ରିୟାଟିକୁ କଲା ପରେ ଦୀପ ଟିକେ ଆଉ ଘରକୁ ଆଣିବେ ନାହିଁ ତାକୁ ସେଇଠି ଫିଙ୍ଗି ଦେଇକରି ଆସିବେ ଏହିଭଳି ଭାବରେ ଆପଣ ଏଇ କ୍ରିୟାଟିକୁ କଲେ ଏହାର ଚମତ୍କାରିତା ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରିବେ ତେବେ ଆସନ୍ତୁ ଏହା ଯେଉଁ ତୃତୀୟ ସାମଗ୍ରୀ ଯାହାଟା ମୁଁ ସେୟାର କରୁଥିଲି ଯେ ପ୍ରଥମ ଆପଣଙ୍କ ଦରକାର କଳା ଲବଣ ବା କଳା ଲୁଣ ଦ୍ୱିତୀୟ ସାମଗ୍ରୀ ଦରକାର ଆଠ ଗୋଟିଏ କଳା ଖସା ଏବଂ ତୃତୀୟ ଗୋଟିଏ ଜିନିଷ ଯେଉଁ ଦରକାର ଆପଣଙ୍କର ସେ ହେଉଛି ଲବଙ୍ଗରୁ ଆଠ ଗୋଟିଏ ଯାହାକି ହୃଷ୍ଟପୃଷ୍ଟ ସ୍ୱୟଂସମ୍ପନ୍ନ ହୋଇଥିବ ଆଦୌ ଖଣ୍ଡିଆ ଖାବରା ହେଉନଥିବ এই তিনি গোটেই জিনি আপোনাৰ সংগ্ৰহ কৰো আপোনালোকৰ কলা লুণ আঠ গোটেই কলা ৰাশি বা কলা খচা বা কলা তিল আৰু আঠ গোটেই হৃষ্টপৃষ্ট লবংগ এইভাৱ তিনি গোটেই জিনি সংগ্ৰহ কৰি যে কোনো শনিবাৰ যদি আপোনাৰ এক নতুন কলা কপড় বান্ধিকি নিজৰ পেকেটে ৰখুচোন কি মনি পৰ্চু অথবা নাৰী হৈছিল ভেনিট বেগ্ৰ ৰখুন তাৰপিছত আপোনৰ পাখে সমস্ত যন্ত্ৰুক্ত শক্তি ভৰপূৰ মাত্ৰ আচাৰপাই লাগি থাকে আপোনাৰ ঔৰা এই তেজ প্ৰকাশ পায় কোনো শত্ৰুত শত্ৰু মহাশত্ৰু আপোনাৰ পাখ প্ৰৱেশ কৰি পাৰে নাই কৌশি নেগেটিভ এনৰ্জি আপোনাৰ ৰপাৰে নাই কেই আপোনাক আখি উঠাই দেখি পাৰি নাই এতিসহ জীৱনৰে ধন বৃদ্ধি ঘটিব চাকিৰি ব্যৱসায় বাণিজ্যৰ উন্নতিসহ প্ৰেম প্ৰণয় বাহৰে সফলতা আপোনাৰ লাভ কৰি পাৰিবৰ সবে শৰীৰৰ দুস্থিতি ৰোগস্থিতি লাগিকি ৰ তাহাৰ আছে ঋণ কৰছ থজিব লাগিব ক'ত পইচা প্ৰত্যাশী টে তাহ আপোনাক প্ৰাফ্ হৈ পাৰিব এৰ শক্তি আপোনাৰ সেইবাবে জানিব যেতিয়া আপোনাৰ ইয়াক নিজৰ ব্যক্তিগত জীৱন ক্ষেত্ৰৰে ব্যৱহাৰ কৰিব কোনো মন্ত্ৰৰ প্ৰয়োগ নাই কেৱল পাখেৰে আপোনাৰ ইয়াতে ৰখত ইয়াৰ তন্ত্ৰত শক্তি আপোনাৰ নিজে নিদৰ্শন কৰি পাৰিব তাৰপিছত ফ্ৰেণ্ডছ এই তন্ত্ৰুক্ত দ্ৰব্য যদি আপোনালোক ভিডিঅ'টি পচন্দ আছ ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମୋର ସେୟାର କରନ୍ତୁ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖା ହେଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି